କାନ୍ଥରୁ ଖସିଯାଇଛି ରଙ୍ଗ, ବାରଣ୍ଡାରେ ଆଉଜା ହୋଇ ରହିଛି ସାଇକେଲ। ବିଗତ କିଛି ବର୍ଷ ଧରି ଏହି ସାଇକେଲ ଖଣ୍ଡିକ ପାଲଟି ଯାଇଛି ଜଣେ ଆଇଏଏସ୍ ଅଧିକାରୀଙ୍କ ସାହାରା। ଧୋତି ପିନ୍ଧା ଏହି ନିଆରା ଆଇଏଏସ୍ ଶଙ୍କର ପ୍ରସାଦ ପାଣିଗ୍ରାହୀ ସାଇକେଲରେ ଚଢ଼ି ନିଜ ଗାଁ ମାଟି କୁଲାଡର ସାହି ସାହିରେ ବୁଲନ୍ତି। କେବେ ମନ୍ଦିର ଚଟାଣରେ ବସି ଆଧ୍ୟାତ୍ମିକ ସଚେତନତା, ତ କେବେ ହାଟ ବଜାରରେ ପରିବା କିଣୁଥିବା ଗାଁର ଏହି ଗୌରବଙ୍କୁ ଦେଖି ତାଙ୍କ ବାଲ୍ୟ ବନ୍ଧୁମାନେ ଆତ୍ମବିଭୋର ହୋଇ ଉଠନ୍ତି। ଆମ ସାଙ୍ଗ ସତରୀ ନିଆରା ବୋଲି କହନ୍ତି ଆଇଏଏସ୍ ଶଙ୍କରଙ୍କ ବାଲ୍ୟ ବନ୍ଧୁ ସୋମନାଥ। ଶଙ୍କର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ହେଲେ ମଧ୍ୟ ତାଙ୍କ ପାଖରେ ନା ଅଛି ଗାଡ଼ି, ନା ଅଛି ବଙ୍ଗଳା, ଗୋଟିଏ ମୋବାଇଲ ବି ରଖିବାକୁ ସେ ଚାହିଁନାହାନ୍ତି। ଏଭଳି ସରଳ ମଣିଷ ଆମ ଗାଁ ପାଇଁ ଗୌରବ ବୋଲି କହନ୍ତି ସେମାନେ। ପାଣିଗ୍ରାହୀ ଆଜ୍ଞାଙ୍କ ବିଷୟରେ ତ ବହୁତ କିଛି ଜାଣିଛି, ଆମ କ୍ଲାସମେଟ୍ରୁ ଟିକେ ଉଚ୍ଚାରେ ତାଙ୍କେ ସବୁ ସାଙ୍ଗସାଥି ହେଇକିରି ପାଠ ପଢ଼ୁଥିଲୁ, ସବୁ ବୁଲଚାଲ କରୁଥିଲୁ। କିନ୍ତୁ କାଳକ୍ରମେ ତାଙ୍କେ ବହୁତ ଉଚ୍ଚ ଜାଗାକୁ ଗଲେ, କିନ୍ତୁ ଉଚ୍ଚ ଜାଗାକୁ ଯାଇକିରି ମଧ୍ୟ ତାଙ୍କର ସେମିତି କିଛି ଗର୍ବ ନାହିଁ, ସବୁ ଗୌରବ। ଆମ ଗାଁ ପ୍ରତି ବହୁତ ଗୌରବ ଅଛି ସେମାନଙ୍କର। ଏଇଟା ତ ସବୁବେଳେ ଦେଖୁଛୁ ଆଜ୍ଞା, ଯେତେବେଳେ ମଧ୍ୟ ତାଙ୍କେ ଯେତେବେଳେ ଚାକିରି କରୁଥିଲେ, ଚାକିରି ମଧ୍ୟ ଆସିବେ ଯେତେବେଳେ ଗାଁକୁ, ଏଇ ପ୍ରକାର ଆକା ତାଙ୍କେ କୌଣସି ତାଙ୍କର ବସ୍ତ୍ର ଅଲଗା ନାହିଁ, ସେମିତି କିଛି ଟିପ୍ଟାପ୍ ନାହିଁ, ଯେମିତି ଆଗରୁ ଆମେ ଦେଖୁଛୁ ସେମିତି ଏକା ଅଛନ୍ତି। ଇଏ ବାସ୍ତବରେ ନିଆର ମାନେ ବ୍ୟକ୍ତିତ୍ୱ ଆମର କୁଲାଡ଼ରେ। ଇଏ ଗୋଟେ ବରିଷ୍ଠ ଆଇଏଏସ୍ ଅଧିକାରୀ ଯେଉଁ ରିଟାୟାର୍ଡ଼ ହେଇକି ଆସିଛନ୍ତି ଶଙ୍କର ନାରାୟଣ ପାଣିଗ୍ରାହୀ, ସେ ମହୋଦୟଙ୍କର ଯେଉଁ ତାଙ୍କର ନିଆରା ଜୀବନଯାପନ ଆଉ ତାଙ୍କର ନିରାଡ଼ମ୍ବରର ଜୀବନ କୌଶଳୀ ଆପଣ ଦେଖନ୍ତୁ। ସେ ରିଟାୟାର୍ଡ଼ ହେଲା ପରେ ଯେଉଁ ଚାକଚକ୍ୟ ଦୁନିଆରୁ ଦୂରେଇ ହେଇକିରି ସେ ନିଜ ସାଇକେଲରେ ଆସି ଏଇଠି ବର୍ତ୍ତମାନ ନା ବଙ୍ଗଳା ତାଙ୍କର ଅଛି, ନା ତାଙ୍କର କାର୍ ଅଛି, ନା ତାଙ୍କର ବ୍ୟାଙ୍କ ବାଲାନ୍ସ ବହୁତ କିଛି ନାହିଁ। ମାତ୍ର ସେ କୁଲାଡ଼ରେ ଆସିକିରି ଏ ଯେଉଁ ବିଭିନ୍ନ ସମାଜ କାମରେ ବହୁତ ନିଜକୁ ନିୟୋଜିତ କରିଛନ୍ତି, ଯାହାକି ଆମ ଅଞ୍ଚଳ ପାଇଁ ବହୁତ ଆଦର୍ଶ। ତାଙ୍କ ପାଖରେ ବର୍ତ୍ତମାନ ସେ ସୁଦ୍ଧା ମୋବାଇଲ ସେ ବ୍ୟବହାର କରନାହିଁ। ସାଧାରଣ ଜୀବନକୁ ଆପଣାଇ ଅସାଧାରଣ ପାଲଟିଥିବା ଶଙ୍କର ପ୍ରସାଦଙ୍କ ଜନ୍ମମାଟି ହେଉଛି ଭଞ୍ଜନଗର କୁଲାଡ଼ରେ। ଗାଁ ମାଟିରୁ 1974ରେ ପ୍ରଥମ ଶ୍ରେଣୀରେ ମ୍ୟାଟ୍ରିକ୍, 1976ରେ ପାରଳାଖେମୁଣ୍ଡିରୁ କଳାରେ ଇଣ୍ଟରମିଡିଏଟ୍ ଓ ପୁରୀରୁ ସଂସ୍କୃତ ସମ୍ମାନରେ ସ୍ନାତକ ପରେ 1986ରେ ଆଇଏଏସ୍ ପାଇଥିଲେ ଶଙ୍କର। ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ବିଭାଗରେ କାର୍ଯ୍ୟ କରି 2018ରେ ଅବସର ପରେ ଗାଁକୁ ଫେରି ସମାଜ କାମରେ ଲାଗିଛନ୍ତି ଶଙ୍କର। ଅବିବାହିତ ଏହି ଅଧିକାରୀ ଜଣକ ଚଟାଣରେ ଶୁଣନ୍ତି, ବୁଲି ବୁଲି ପରିବା କିଣନ୍ତି ଓ ସରଳ ନିରାଡ଼ମ୍ବର ଜୀବନ ଜିଅନ୍ତି। ସରଳ ଜୀବନ ଓ ଉଚ୍ଚ ବିଚାରକୁ ବିଶ୍ୱାସ କରୁଥିବା ଏହି ଅଧିକାରୀ ଜଣକ କହିଛନ୍ତି, ଆମର ଏଠି ପାଗକୁ ଦେଖି ମୁଁ ପୋଷାକ ପିନ୍ଧୁଛି, ନବମ ଶ୍ରେଣୀରୁ ପିନ୍ଧି ଆସୁଥିବା ଧୋତିକୁ ଚାକିରି ଜୀବନରେ ବି ପରିତ୍ୟାଗ କରିଦେଇ। ଦେଖନ୍ତୁ, ମୁଁ ହାଇସ୍କୁଲରେ ପଢ଼ିଲା ବେଳେ ବୋଧେ ନବମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ହାଫ୍ ପ୍ୟାଣ୍ଟ ଆଉ ସ୍କୁଲର ୟୁନିଫର୍ମ ପିନ୍ଧିକି ଯାଉଥିଲି, ଧଳା ସାର୍ଟ। ତାପରେ ନବମ ଶ୍ରେଣୀରେ ପଢ଼ୁ ପଢ଼ୁ ହିଁ ମୁଁ ଧୋତିକୁ ପଳେଇ ଆସିଲି, ଧୋତି ଆଉ ସେଇ ସାର୍ଟ, ଧଳା ସାର୍ଟ ଚାଲିଲା। ତାପରେ ଯେତେବେଳେ ପାରଳାଖେମୁଣ୍ଡି ପହଞ୍ଚିଲି, ପୁରୀ ପହଞ୍ଚିଲି, ସେତେବେଳେ ଲାଲ୍ଚି ପିନ୍ଧିକିରି ବର୍ତ୍ତମାନ ସୁଦ୍ଧା ଲାଲ୍ଚି ଟି ସାର୍ଟ ଇତ୍ୟାଦି ଚାଲିଛି। ସେଇ ସରଳ ସିମ୍ପଲ ଲିଭିଙ୍ଗ, ହାଇ ଥିଙ୍କିଙ୍ଗ ଆମକୁ ଗାନ୍ଧୀ କହିଥିଲେ, ଆଉ କେବଳ ଗାନ୍ଧୀ ନୁହନ୍ତି, ଆମର ଦେଶର ପରମ୍ପରା ସେୟା। ଦେଖନ୍ତୁ, ବେଶ ପୋଷାକ ଆମର ମାଟି ଏବଂ ଖରାର ପରିବେଶର ଅନୁକୂଳ ଆମର ବେଶ ପୋଷାକ ହୁଏ, ଆଉ ଆମେ ଯେଉଁ ବେଶ ପୋଷାକ ପିନ୍ଧୁଛେ ସେଇଟା ଆମର ପରିବେଶର ଅନୁକୂଳ ହେବା କଥା। ଆମର ଏଠି ଶୀତ ସେତେ ନାହିଁ, ଖରା ବେଶୀ, ତେଣୁ ଢିଲା ଢାଲା ପୋଷାକ ଆମକୁ ଭଲ ଲାଗିବ। ପ୍ରଶାସନିକ ଅଧିକାରୀରୁ ଅବସର ନେବା ପରେ ଗାଁକୁ ଫେରିଥିବା ଶଙ୍କର ନାରାୟଣ ପାଣିଗ୍ରାହୀ ନିଜକୁ ବଦଳାଇ ନାହାନ୍ତି, ସେ ପୂର୍ବ ଭଳି ସେହି ନିଆରା ପରମ୍ପରାକୁ ସେ ବଜାୟ ରଖିଛନ୍ତି। ସେ ଜଣେ ଭାରତୀୟ ଉଚ୍ଚ ପଦାଧିକାରୀ ଥିବାବେଳେ ସେ ତାଙ୍କର ଧୋତି ଓ ଚାଦରକୁ ଛାଡ଼ିପାରିନାହାନ୍ତି। ଆଜି ଅବସର ନେବା ପରେ ଗାଁରେ ପହଞ୍ଚି ଗାଁର ସେହି ପୁରୁଣା ସାଥୀମାନଙ୍କ ସହ ମିଶି ସଂଗଠନ ତିଆରି କରୁଛନ୍ତି ଏବଂ ବିଭିନ୍ନ କୁସଂସ୍କାରକୁ ଦୂର କରିବା ସହିତ ସାହିତ୍ୟକୁ ବଞ୍ଚାଇ ରଖିବାକୁ ଚେଷ୍ଟା ଚଳାଇଛନ୍ତି। କୁଲାଡ଼ରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।